ପାଟି କରିବନି କହୁଛି, ପାଟି କରିବନି, ହାତ ଛାଡ, ହାତ ଛାଡ, ହାତ ଛାଡ, ଏଠି କହୁଛି, ଏଠି ଚଳିବନି, ଭିଡ଼ିଓ କ୍ଲିକ୍ କର। ପଇସା ଆପଣ କାହିଁ ବାଣ୍ଟିଲେ ସ୍ପିକ୍ କରିବେ କି? ଆପଣ କାହିଁ ପଇସା ବାଣ୍ଟିଲେ କହିବେ କି? ପଇସା ଧୋକଉଛନ୍ତି କାହାକୁ? ପଇସା ବାଣ୍ଟୁଥିଲେ ଗାଁରେ, ଗାଁରେ ପଇସା ବାଣ୍ଟୁଥିଲେ, କାହିଁକି ଗାଁକୁ ଆସିଥିଲ? ପ୍ରୁଫ ଫାଷ୍ଟ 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 ସାହାଯ୍ୟକାରୀ ଭିଡ଼ିଓ ଭିଡ଼ିଓ ହଉଛି ବ୍ୟସ୍ତ ନାହିଁ, ସାହାଯ୍ୟକାରୀ ରହୁଛନ୍ତି, ଠିକ୍ ଅଛି।